ନିଆଁ ଆମେ ଖବର ପାଇଲୁ 5:25 26 ମୁଭ୍ କଲୁ। ସଙ୍ଗେ ସଙ୍ଗେ ଆସିକରି 2 ଗାଡ଼ି କାର୍ଯ୍ୟ ଆରମ୍ଭ କରାଗଲା କଲେ। ତାପରେ ଆମର ନିକଟସ୍ଥ ଫାୟାର ଷ୍ଟେସନ ଝୁମ୍ପୁରା ତାପରେ ବାଉଁଶପାଡ଼ ତାପରେ ପାଟନା 3 ଗାଡ଼ି ସଙ୍ଗେ ସଙ୍ଗେ ମୁଭ୍ କରିଛି। ଆସିକରି ବର୍ତ୍ତମାନ ନିଆଁ ଆୟତ୍ତରେ ଅଛି। ବହୁତ ଆମ କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଦେଇଛନ୍ତି। ନିହାତି ତ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ସମସ୍ତେ ମର୍ମାହତ ଏବଂ ସାରା କେଉଁଝର ସହରବାସୀ ଲାଗି ପଡ଼ିଛନ୍ତି କେମିତି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ। ସାଧାରଣ ଜନତା, ସରକାରୀ ଅଧିକାରୀ ସମସ୍ତେ ଲାଗିଛନ୍ତି। ତେଣୁ ଏଇ ଯେଉଁ କ୍ଷତିପୂରଣ ହେଇଛି ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚୟ ତାକୁ ସହଯୋଗ କରିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଦେଖୁଛନ୍ତି କେମିତି ମର୍ମନ୍ତ ଦୁର୍ଘଟଣା ଘଟିଲା, ମାନେ କେତେ ମାନେ ଯାହା କୁହନ୍ତି ଏଇ ହଜାର ହଜାର ଲୋକ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି ଏଇ ବେପାର ବ୍ୟବସାୟ ଉପରେ। ତାଙ୍କ ଛୁଆ ପାଠ ପଢ଼ୁଛନ୍ତି, ନିଜେ ବଞ୍ଚୁଛନ୍ତି, ସବୁ ଜିନିଷ କରୁଛନ୍ତି। ତେଣୁ ଏଗୁଡ଼ା ଚାଲିଗଲା ମାନେ ତାଙ୍କ ସବୁ ଚାଲିଗଲା। ନିଆଁ ନା କ'ଣ ଅଛି? କେବଳ ଆମ କୂଅଟେ ଅଛି, ପାଣି ଅଛି, ଆଉ ତାର କିଛି ନାହିଁ। ଆମେ ଡିପେଣ୍ଡ ସମସ୍ତେ ଯେତେ ଟାଉନ୍ ରହିଛନ୍ତି ଆପଣ ଦେଖୁଛନ୍ତି, ଯେତିକି ଘର ଫର ସବୁ ଲୋକ ତିଆରି କରୁଛନ୍ତି, କ'ଣ କରୁଛନ୍ତି କଲୋନୀରେ, ସବୁ ଫାୟାର ବ୍ରିଗେଡ୍ ଉପରେ ନିର୍ଭର କରୁଛନ୍ତି। ଆଉ ଫାୟାର ବ୍ରିଗେଡ୍କୁ ଆମେ ଇନଫର୍ମ କଲୁ 5 ବେଳେ। ଓଭରଅଲ୍ ଟ୍ୟାଙ୍କ ଅଛି, ଆମର ଓଭରଅଲ୍ ଟ୍ୟାଙ୍କରେ ଏଇଟା ସଫିସିଏଣ୍ଟ ନୁହେଁ ଦେବାକୁ, ପାଣି ଲିଭେଇବା ପାଇଁ ଯଦି ହଟାଇ। ଏଟା ତ ଗୋଟେ ଅନଏକ୍ସପେକ୍ଟେଡ୍ ଜିନିଷ ନା, ଜଣେ ତ ଆଶା କରିବ ନାହିଁ ଏମିତି ହଠାତ୍ ହବ ବୋଲିକି। ତଥାପି ଆମର ଯେତିକି ସାଧନା ଅଛି, ପାଣି ଟାଙ୍କି ଅଛି, କୂଅ ଅଛି, କିନ୍ତୁ ସେଟା ସଫିସିଏଣ୍ଟ ନୁହେଁ। ଖରାଦିନ ପାଣିଟା ସଫିସିଏଣ୍ଟ ନୁହେଁ। ତାପରେ ତ ଟ୍ୟୁବୱେଲ୍ ମାନେ ଯୋଉ ବୋରୱେଲ୍ ମଧ୍ୟ ସକ୍ସେସଫୁଲ୍ ନୁହେଁ ବଜାରରେ। ବୋରୱେଲ୍ଟା କେବେ ସକ୍ସେସଫୁଲ୍, ଆମେ ଟ୍ରାଏ କରିଥିଲୁ, ବୋରୱେଲ୍ ସକ୍ସେସଫୁଲ୍ ହେଲା ନାହିଁ। ତେଣୁ ବର୍ତ୍ତମାନ ଫାୟାର ରୋଡ଼କୁ ଫାୟାର ରୋଡ଼ ଏତେ ଅବସ୍ଥା ଭିତରେ ଅଛି ଟାଉନ୍ରେ। 2 ଗାଡ଼ି ଆସିଲା, ଆମେ 5 ଫୋନ୍ କଲୁ, ସେ ଆସି ପହଞ୍ଚିଲେ, କିନ୍ତୁ 2 ଗାଡ଼ି ଧରିକି ଆସିଲେ, ଯଦି 4,000 ଲିଟର ପାଣି ଓନ୍ଲି ଥିଲା, ଅଧିକା ନଥିଲା। ତେଣୁ ସେମାନେ ଚାଲିଗଲେ ପାଞ୍ଚେ ପାଣି ଦେଇକି। ମେନ୍ଲି ଜିନିଷ ହେଲା କ'ଣ, ଯେତେ କେବିନ୍ ସବୁ ଥିଲା, ଲୁଗା କେବିନ୍ ପ୍ରଥମେ ମସଲା ଲେନ୍ରୁ ଲାଗିଲା, ତାପରେ ଲୁଗା କେବିନ୍କି ଯେତେ ଗଲା, ଲୁଗା ଦୋକାନ ଗୁଡ଼ା ସବୁ ବନ୍ଦ ଥିଲା। ତେଣୁ ପାଣି ଗୁଡ଼ାକ 4,000 ଲିଟର କେତେ 8,000 ଲିଟର ଦୁଇ ଜାଗାଠୁ ସେମାନେ ଚାଲିଗଲେ। 45 ପରେ ଆଉ ଥରେ ଇଏ କରିକି ଭରିକି ପାଣି ଆସିଲା ବେଳକୁ ସେତେବେଳେ ବହୁତ ଜୋର ଲାଗିଗଲା। ଦୋକାନୀମାନଙ୍କର ସାର୍ ଅଭିଯୋଗ ରହୁଛି, ମାସକୁ ମାସ ଆପଣ କମିଟି ହିସାବରେ ତାଙ୍କଠୁ ପଇସା ନେଉଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ପାଣି ନାହିଁ। ଆମେ ଯୋଉ ପଇସା ଯୋଉ ଶୁଣନ୍ତୁ, ଏଇଟା ହେଉଛି ଟେମ୍ପୋରାରୀ ସେଟ୍। ତେଣୁ ପଇସା ଯୋଉଟା ନେଉଛୁ ଆମେ, ବହୁତ କମ୍ ପଇସା ନେଉଛୁ ଭଡ଼ା, ଏବଂ ସେଥିପାଇଁ ଯୋଗେଇବାକୁ ଆମେ କ'ଣ ଯୋଗେଇବୁ? ଏଇଟା ଟେମ୍ପୋରାରୀ ସେଟ୍, ସେମାନେ ତ ସବୁ କେବିନ୍ କରିଛନ୍ତି, ଦୋକାନ କରିଛନ୍ତି, ଇଲେକ୍ଟ୍ରିକ୍ କରିଛନ୍ତି। 10 ଦେଉଛୁ, 10 ଟଙ୍କା ଆମେ ଡେଲି ନେଉଛୁ। 10 ଟଙ୍କାରେ ଏଇ ଅର୍ଗାନାଇଜେସନ୍ ଚଳିବ? ସେକ୍ରେଟାରୀ ସାର୍, ଆମେ କେବଳ ବର୍ତ୍ତମାନ ଆପଣମାନଙ୍କ ଜରିଆରେ କଲେକ୍ଟରକୁ ଆପିଲ୍ କରିବୁ, କଲେକ୍ଟର ଦେଖା କରିବୁ। ଏଇଟା ଯୋଉ ହଜାର ହଜାର କୋଟି ଟଙ୍କା, ଶହଶହ କୋଟି ଟଙ୍କାରେ ବହୁତ ନଷ୍ଟ ହେଇଛି, ଏବାଉଟ 50-60 କୋଟି ଟଙ୍କା ମିନିମମ୍ ହବ ସମ୍ପତ୍ତି ନଷ୍ଟ ହେଇଛି। ତେଣୁ ଆମର କଲେକ୍ଟରକୁ ଆମେ ଆପିଲ୍ କରିବୁ, କଲେକ୍ଟର ମହୋଦୟଙ୍କୁ ଏଇଟା କିଛି ବ୍ୟବସ୍ଥା କରିବାକୁ, କିନ୍ତୁ ଲୋକ ବଞ୍ଚିବ କେମିତି? ଲୋକଙ୍କ ତ ଅନ୍ୟ ଉପାୟ କିଛି ନାହିଁ ନା, ତାଙ୍କର ଏଇ ବେପାର ଉପରେ ସେମାନେ ବଞ୍ଚୁଥିଲେ, ତାଙ୍କ ଛୁଆ ପିଲା ପାଠପଢ଼ା ଭଲ ମନ୍ଦ ସବୁ ବଞ୍ଚୁଥିଲେ ଏଇ ବେପାର ଉପରେ। ଆପଣମାନେ ନିଜେ ଭାବନ୍ତୁ, ଆପଣ ତ ଲୋକାଲ ଲୋକ, ଆସିଥିଲେ ବିଭିନ୍ନ ଜାଗାରୁ, ଏବଂ ଫାୟାର ଆସିଥିଲେ, ଫାୟାର ବ୍ରିଗେଡ୍ ଆସିଥିଲା, ଏବଂ ସମସ୍ତେ ତାକୁ ଲିଭାଇ କରି ଆୟତ୍ତକୁ ନେଇ ଆସିଲେ।